ପତ୍ରିକା ଅପରୂପରେ ଉନ୍ମୋଚନ କରାଯାଉଛି। ଏଥିରେ ଅନେକ କଥା, ଅନେକ ମେସେଜ, ଅନେକ ବାର୍ତ୍ତା ରହିଛି, ଯାହା ସମାଜ ପାଇଁ, ଆମ ପାଇଁ ଏକ ନୂଆ ଦୃଷ୍ଟିକୋଣ ନେଇ ଆସିବ। ଏବଂ ସେହି ଦୃଷ୍ଟିକୋଣ ଯାହାକି ଗୋଟେ ମହିଳା ସବୁବେଳେ ଚାହେଁ କିଭଳି ସମାଜରେ ପ୍ରତ୍ୟେକ ମଣିଷ ଭିତରେ ପରିବର୍ତ୍ତନ ଆସୁ। ଗୋଟେ ଜୋରଦାର କରତାଳି ଆଶା କରିବି ପତ୍ରିକା ଅପରୂପ ପାଇଁ। ୟେସ୍, ଆପଣଙ୍କ ସମସ୍ତଙ୍କ ଠାରୁ ଧନ୍ୟବାଦ। ଏଇଭଳି ଭାବରେ ଆପଣମାନେ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ। ଗୋଟେ ହାତରେ ଆଉ ଗୋଟେ ହାତ ଯେତେବେଳେ ମିଶାଯାଏ, ସେଇ କାର୍ଯ୍ୟଟି ଆହୁରି ସୁବିଧା ଆଉ ଆମର ଜଲ୍ଦି ହେଇଯାଏ କାର୍ଯ୍ୟଟି। ଧନ୍ୟବାଦ। ଆମର ପ୍ରତ୍ୟେକ ବର୍ଷ ପତ୍ରିକା ଉନ୍ମୋଚନ ହୁଏ, ଯେଉଁକି ଆମର ମୁଖ୍ୟମନ୍ତ୍ରୀ ନିଜେ ବିଶ୍ୱ ଭାଷା ସମ୍ମିଳନୀ ଏବେ କରିଛନ୍ତି। ଆମର ସେ ଓଡ଼ିଆ ଭାଷାର ପ୍ରଚଳନଟା କମି କମି ଯାଉଛି, ତେଣୁକରି ଆମେ ଓଡ଼ିଆ ଭାଷାକୁ ପ୍ରମୋଟ୍ କରିବା ପାଇଁ ଆମର ଯେଉଁ ପତ୍ରିକାଟି ହେଉଛି ସ୍ୱତନ୍ତ୍ର ଓଡ଼ିଆ ପତ୍ରିକା, ଆଉ ସମସ୍ତେ ମହିଳାମାନେ ଲେଖୁଛନ୍ତି, ସେଇଟା ହେଉଛି ସ୍ୱତନ୍ତ୍ରତା। ଏଇଟା ପ୍ରତ୍ୟେକ ବର୍ଷ ଆମର ଏମିନେଣ୍ଟ ପର୍ସନଙ୍କ ଦ୍ୱାରା, ଲେଖିକା, ବଡ଼ ବଡ଼ ଲେଖିକାଙ୍କ ଦ୍ୱାରା ଆମେ ଏଇଟା ଉଦ୍ଘାଟନ ଉନ୍ମୋଚନ କରୁ। ଏଇ ବର୍ଷ ଆମର ଡକ୍ଟର ଜ୍ୟୋତ୍ସ୍ନା ମହାପାତ୍ର ଆଉ ଆମର ଅଛନ୍ତି ଲୋପାମୁଦ୍ରା ମ୍ୟାଡ଼ାମ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।